ସାଙ୍ଗମାନେ, ଆପଣ କେବେ ନୋଟିସ୍ କରିଛନ୍ତି କି କିଛି ମହିଳା ବିନା କିଛି କହି ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥାନ୍ତି। ନା ତ ସେ ସବୁଠାରୁ ସୁନ୍ଦର ହୋଇଥାନ୍ତି, ନା ତ ସେ ସବୁଠାରୁ ଷ୍ଟାଇଲିଶ୍, ନା ତ ସବୁଠାରୁ ଧନୀ। ପୁଣି ମଧ୍ୟ ସେ ଘରେ ପାଦ ରଖିଲା ମାତ୍ରକେ ମାହୋଲ ବଦଳିଯାଏ। ଲୋକ ଓଲଟି ଦେଖିଥାନ୍ତି। କେହି ତାଙ୍କ ସହିତ କଥା ହେବାକୁ ଚାହାନ୍ତି ତ କେହି ଖାଲି ତାଙ୍କୁ ଦେଖିଥାନ୍ତି। ଆଜି ମୁଁ ଆପଣଙ୍କୁ ଏମିତି ଏକ ଝିଅର କାହାଣୀ ବତାଇବାକୁ ଯାଉଛି। ତା'ର ନାମ ପ୍ରୀତି। ପ୍ରୀତି ନା ତ କୌଣସି ମଡ଼େଲ, ନା ତ କୌଣସି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ନା କୌଣସି ବଡ଼ ସହରର ହାଇଫାଇ ଝିଅ। ସେ ଏକ ବିଲକୁଲ ସାଧାରଣ ଝିଅଟିଏ। ଆପଣଙ୍କ ସୋସାଇଟି ଝିଅ ଭଳି, ଆପଣଙ୍କ ଅଫିସର ଝିଅ ଭଳି, ଆପଣଙ୍କ ଆଖପାଖରେ ରହୁଥିବା ଝିଅମାନଙ୍କ ଭଳି। ଏବଂ ତା'ଠାରେ ଏମିତି କିଛି ଅଛି ଯାହା ତାକୁ ଭିଡ଼ଠାରୁ ଅଲଗା ବନାଇଥାଏ। ଗଲା ମାସରେ ଗୋଟିଏ ପାରିବାରିକ ଫଙ୍କସନ୍ ଆସିଗଲା। ବହୁତ ସାରା ମହିଳା ମଧ୍ୟ ଥିଲେ। ମହଙ୍ଗା ଲେହେଙ୍ଗା, ଭାରି ଗହଣା, ପରଫେକ୍ଟ ମେକଅପ୍ ଏବଂ ତାଙ୍କ ସମସ୍ତଙ୍କ ମଧ୍ୟରେ ବସିଥିଲା ପ୍ରୀତି। ହାଲୁକା ରଙ୍ଗର ସୁଟ୍, ସାଧା ଓଢ଼ଣୀ, ନା କୌଣସି ଚମକ ଧମକ। କିନ୍ତୁ ଅଜୀବ କଥା ଏହା ଥିଲା ଯେ ଲୋକ ତାକୁ ବାରମ୍ବାର ଦେଖୁଥିଲେ। କେହି କଥା ହେବା ପାଇଁ ଆସୁଥିଲେ ତ କେହି ହସି କରି ଚାଲିଯାଉଥିଲେ, ତ କେହି ଫଟୋ ଉଠାଇବାକୁ ଚାହୁଁଥିଲେ। ମୁଁ ଭାବିଲି ଏମିତି କ'ଣ ଅଛି ଏଠାରେ। ଏବଂ ସେହିଦିନ ମୁଁ ବୁଝିଗଲି ଆକର୍ଷଣ ଚେହେରାରେ ନୁହେଁ, ଆକର୍ଷଣ ଅଭ୍ୟାସ ହୋଇଥାଏ। ଆଜି ମୁଁ ଆପଣଙ୍କୁ ପ୍ରୀତିର ଜୀବନରୁ ବାହାରି ଏମିତି 10ଟି ଅଭ୍ୟାସ ବତାଇବାକୁ ଯାଉଛି ଯାହା କୌଣସି ସାଧାରଣ ମହିଳାକୁ ଅସାଧାରଣ ବନାଇଥାଏ। କିନ୍ତୁ ଗୋଟିଏ ପ୍ରମିସ୍ କରନ୍ତୁ, ଏହି କାହାଣୀକୁ ମଝିରେ ଦେଖି ଛାଡ଼ନ୍ତୁ ନାହିଁ, କାରଣ ଶେଷ ଅଭ୍ୟାସ ସବୁଠାରୁ ଜରୁରୀ ଅଟେ। ପ୍ରଥମ ଅଭ୍ୟାସ, ଆତ୍ମବିଶ୍ୱାସ। ପ୍ରୀତି ଯେବେ ଚାଲିଥାଏ ତାକୁ ଏହା ପ୍ରମାଣିତ କରିବାକୁ ପଡ଼େ ନାହିଁ କି ସେ ସବୁଠାରୁ ଭଲ ଅଟେ। ସେ ଧୀରେ ଚାଲିଥାଏ। ଆଖିରେ ଡର ନୁହେଁ, ଶାନ୍ତି ଥାଏ। ସେ କେବେ ଏହା ଭାବେ ନାହିଁ କି ମୋର ରଙ୍ଗ ଏମିତି କାହିଁକି ଅଟେ, ମୋର ଶରୀର ଏମିତି କାହିଁକି ନୁହେଁ। ସେ ଯେମିତି ମଧ୍ୟ ଅଟେ ତାକୁ ସ୍ୱୀକାର କରିସାରିଛି। ଏବଂ ଏହି ଆତ୍ମବିଶ୍ୱାସ ତା'ର ଚେହେରାରେ ନୁହେଁ, ତା'ର ଚଳନୀରେ ଦେଖାଯାଏ। ଦ୍ୱିତୀୟ ଅଭ୍ୟାସ, ସକାରାତ୍ମକ ଭାବନା ଏବଂ ପ୍ରାକୃତିକ ହସ। ପ୍ରୀତିର ହସ କୃତ୍ରିମ ନୁହେଁ। ସେ ହସିଥାଏ କାହିଁକିନା ସେ ଜୀବନକୁ ଘୃଣା କରେ ନାହିଁ। ତାକୁ ସଙ୍କଟ ଆସିଥାଏ କିନ୍ତୁ ସେ କମ୍ପ୍ଲେନ୍ କରେ ନାହିଁ। ଯେବେ ସେ ହସିଥାଏ ତ ସାମ୍ନାବାଲା ସହଜ ଅନୁଭବ କରିଥାନ୍ତି। ଏବଂ ଏହା କାରଣ ଅଟେ ଯେ ଲୋକେ ତା ପାଖରେ ରହିବା ପସନ୍ଦ କରନ୍ତି। ତୃତୀୟ ଅଭ୍ୟାସ, ଶୁଣିବାର କଳା। ପ୍ରୀତି ବହୁତ ବେଶୀ କହିନଥାଏ, କିନ୍ତୁ ଯେବେ କେହି କହିଥାଏ ପୁରା ଧ୍ୟାନର ସହିତ ଶୁଣିଥାଏ। ଫୋନ୍ ସାଇଡ଼ରେ ରଖି ଆଖିରେ ଆଖି ମିଶାଇ ଲୋକମାନେ ତା ପାଖକୁ ଯାଇ ହୃଦୟର କଥା କହିଦିଅନ୍ତି। କାରଣ ଯେଉଁ ଲୋକ ଆପଣଙ୍କୁ ଧ୍ୟାନରେ ଶୁଣିଥାଏ ସେ ଆପଣଙ୍କୁ ଖାସ୍ ଅନୁଭବ କରିଥାଏ। ଚତୁର୍ଥ ଅଭ୍ୟାସ, ଶରୀରର ଧ୍ୟାନ। ପ୍ରୀତି ଜିମ୍ର ଦିୱାନୀ ନୁହେଁ, କିନ୍ତୁ ପ୍ରତିଦିନ ଟହଳିଥାଏ। ଭୋକରେ ରହେ ନାହିଁ, କିନ୍ତୁ ବିଷ ମଧ୍ୟ ଖାଏ ନାହିଁ। ସେ ଜାଣିଛି ଯେ ଥକି ଯାଇଥିବା ଶରୀର କେବେ ଆକର୍ଷକ ଲାଗିନଥାଏ। ତା'ର ଆଖିର ଚମକ ତା'ର ଶରୀରର ଦେଣ ଅଟେ। ପଞ୍ଚମ ଅଭ୍ୟାସ, ସାଦଗୀ ଏବଂ ସଫାସୁତୁରା। ତା'ର କପଡ଼ା ମହଙ୍ଗା ନୁହେଁ, କିନ୍ତୁ ସଫା ହୋଇଥାଏ। ବାଳ ମଧ୍ୟ ଠିକ୍ଠାକ୍ ରହିଥାଏ। ଚେହେରା ସଫା, ବାସ୍ନା ହାଲୁକା। ସେ ନିଜକୁ ସମ୍ମାନ କରିଥାଏ, ଏଥିପାଇଁ ନିଜକୁ ସମ୍ଭାଳି କରି ରଖିଥାଏ। 6 ନମ୍ବର ଅଭ୍ୟାସ, ଭାବନାତ୍ମକ ସନ୍ତୁଳନ। ପ୍ରୀତି ସବୁ କଥାରେ ଚିଲ୍ଲାଇ ନଥାଏ, ସବୁ କଥାରେ କାନ୍ଦି ନଥାଏ। ସେ ଦୁଃଖୀ ହୋଇଥାଏ କିନ୍ତୁ ସେ ନିଜକୁ ସମ୍ଭାଳି ନିଏ ଏବଂ ଏହି ପରିପକ୍ୱତା ତାକୁ ଭରସା ଯୋଗ୍ୟ ବନାଇଥାଏ। 7 ନମ୍ବର ଅଭ୍ୟାସ, ସବୁବେଳେ କିଛି ନା କିଛି ଶିଖୁଥିବା। ପ୍ରୀତି ଆଜି ମଧ୍ୟ କିଛି ନୂଆ ଶିଖିବାକୁ ଚାହିଁଥାଏ, କେବେ ବହିରୁ, କେବେ ଜୀବନରୁ। ସେ ନିଜକୁ ଅଟକାଇ ନଥାଏ, ଆଗକୁ ବଢ଼ିବାକୁ ଦେଇଥାଏ। ଏବଂ ଶିଖୁଥିବା ଲୋକ ସବୁବେଳେ ହୃଦୟସ୍ପର୍ଶୀ ଲାଗିଥାଏ। 8 ନମ୍ବର ଅଭ୍ୟାସ, ଦୟାଳୁତା। ସେ ସହାୟତା କରିଥିବାର ଢୋଲ ପିଟି ନଥାଏ, ସେମିତି ହିଁ କରିଦିଏ। କେବେ କାହାର କଥା ଶୁଣିନିଏ, କେବେ କାହାକୁ ରାସ୍ତା ଦେଖାଇ ଦିଏ,
ତାର ହୃଦୟ ସଫା ଅଟେ ଏବଂ ଲୋକେ ତାକୁ ଅନୁଭବ କରନ୍ତି। 9 ନମ୍ବର ଅଭ୍ୟାସ ଆତ୍ମନିର୍ଭରତା। ପ୍ରୀତି କାହାର ବୋଝ ନୁହେଁ। ତାର ନିଜ ନିର୍ଣ୍ଣୟ ଅଛି, ନିଜ ସ୍ୱପ୍ନ ଅଛି। ସେ ସମ୍ପର୍କ ମଜବୁରିରେ ନୁହେଁ ପସନ୍ଦରେ ବାଛିଥାଏ ଏବଂ ଏହି ସ୍ୱାଧୀନତା ତାକୁ ମଜବୁତ ବନାଇଥାଏ। 10 ନମ୍ବର ଅଭ୍ୟାସ ବାସ୍ତବିକତା। ଅସଲି ପ୍ରୀତି ନକଲି ନୁହେଁ। ସେ ପରଫେକ୍ଟ ହେବାର ଚେଷ୍ଟା କରେ ନାହିଁ। ସେ ନିଜକୁ ଲୁଚାଏ ନାହିଁ। ସେ ଯେମିତି ଅଛି ସେମିତି ହିଁ ରହିଥାଏ ଏବଂ ଏହି ବାସ୍ତବିକତା ସବୁଠାରୁ ବଡ଼ ଆକର୍ଷକ ଅଟେ। ସାଙ୍ଗମାନେ, ପ୍ରୀତି କୌଣସି କାହାଣୀ ନୁହେଁ। ଆପଣ ମଧ୍ୟ ପ୍ରୀତି ହୋଇପାରିବେ। ଯଦି ଆପଣ ଏହି ଅଭ୍ୟାସକୁ ଧୀରେ ଧୀରେ ଆପଣାଇବେ ତ ଆପଣ ମଧ୍ୟ ସେମିତି ହୋଇପାରିବେ ଯାହାକୁ ଲୋକମାନେ ମନେ ରଖନ୍ତି। ଆକର୍ଷଣ ବନିବାର ଅର୍ଥ ସମସ୍ତଙ୍କୁ ଖୁସି କରିବା ନୁହେଁ। ଆକର୍ଷକ ବନିବାର ଅର୍ଥ ନିଜ ସହିତ ସତ ହେବା ଏବଂ ନିଜକୁ ନିଜେ ସ୍ୱୀକାର କରିବା। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।